କୋଣାର୍କ ସୂର୍ଯ୍ୟ ମନ୍ଦିରର ଆଶ୍ଚର୍ଯ୍ୟଜନକ ରହସ୍ୟ। ସୂର୍ଯ୍ୟଦେବ, ଯାହାଙ୍କ ପ୍ରତିଦିନର ଆଗମନକୁ ଗୋଟିଏ ଦେବତାଙ୍କ ସାକ୍ଷାତ ଦର୍ଶନ ମନାଯାଏ, ପୃଥିବୀରେ ନୂତନ ଉର୍ଜାର ସଞ୍ଚାର ମନାଯାଏ, ନୂଆ ସକାଳର ଆରମ୍ଭ ବୋଲି ମନାଯାଏ। ଏହି କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହା ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ, ଯାହା ବିଲକୁଲ ସୂର୍ଯ୍ୟଦେବଙ୍କ କାଳ୍ପନିକ ରଥର ଆକାର ପରିକା। ଏହି ମନ୍ଦିରଟି 12 ଯୋଡ଼ା ଚକ୍ର ବିଶିଷ୍ଟ ସାତୋଟି ଘୋଡ଼ା ସହ ସଜାଯାଇଥିବା ଏକ ରଥ ପରିକା ଦେଖାଯାଇଥାଏ। ଏହି ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ସେ ଯୁଗରେ ଏହା ଏକ ପୋତାଶ୍ରୟୀ ବନ୍ଦର ଥିଲା। ଏହାର ନାମ କଣଗର ଥିଲା। ତେଣୁ ପରେ ଏହାକୁ କୋଣାର୍କର ଆଖ୍ୟା ଦିଆଯାଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି 229 ଫୁଟ ଏବଂ ମୁଖଶାଳା 128 ଫୁଟ ଉଚ୍ଚ ବିଶିଷ୍ଟ ଏବଂ ପୁରା ପରିସର 857 ଫୁଟ ଲମ୍ବା ଏବଂ 540 ଫୁଟ ଚଉଡ଼ା। ପିରାମିଡ୍ ଆକାର ବିଶିଷ୍ଟ ଏହି ମନ୍ଦିରର ଛାତ 30 ମିଟର ଉଚ୍ଚତା ବିଶିଷ୍ଟ ଅଟେ। 13ଶହ ଶତାବ୍ଦୀରେ ଲାଙ୍ଗୁଡ଼ା ନରସିଂହ ଦେବ କୋଣାର୍କ ମନ୍ଦିରକୁ ନିର୍ମାଣ କରିଥିଲେ। ଏହି ମନ୍ଦିରଟିକୁ ବିଶୁ ମହାରଣାଙ୍କ ତତ୍ତ୍ୱାବଧାନରେ 1200 କୁଶଳୀ କାରିଗର 12 ବର୍ଷ ମଧ୍ୟରେ ଏକ ବିଶାଳ ଓ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହାକୁ ସମ୍ପୂର୍ଣ୍ଣ ଭାବେ ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ଦଧିନଉତିରେ ଏକ ବିଶାଳ ଚୁମ୍ବକ ଖଞ୍ଜାଯାଇଥିଲା, ଯାହାର ଓଜନ ପାଖାପାଖି 52 ମେଟ୍ରିକ୍ ଟନ୍ ଅଟେ। ଏହି ମନ୍ଦିରଟିକୁ ଏକ ଚଳନ୍ତି ରଥ ସଦୃଶ ନିର୍ମାଣ କରାଯାଇଥିଲା। ମନ୍ଦିରର ମୁଖ୍ୟ ଦ୍ୱାରଟି କଳା ମୁଗୁନି ପଥରରେ ନିର୍ମିତ ହୋଇଥିବାରୁ ଏହାକୁ ୟୁରୋପୀୟମାନେ ବ୍ଲାକ୍ ପାଗଡ଼ା ବୋଲି କହୁଥିଲେ। ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମା, ଯାହା ଅଷ୍ଟଧାତୁରେ ନିର୍ମିତ ହୋଇଥିଲା। ଏହି ଭବ୍ୟ ପ୍ରତିମାଟି କୌଣସି ସିଂହାସନରେ ବସିନଥିଲା। ଏହି ମନ୍ଦିରରେ ଖଞ୍ଜାଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ପ୍ରତିମାଟି ଶୂନ୍ୟରେ ଭାସମାନ ଅବସ୍ଥାରେ ଥିଲା। ଏହି ମନ୍ଦିରଟିକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା, ଯେପରି ସୂର୍ଯ୍ୟଦେବଙ୍କ ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମା ଉପରେ ପ୍ରତିଫଳିତ ହେଉଥିଲା। କୋଣାର୍କ ମନ୍ଦିରର ଚୂଡ଼ାରେ ଲାଗିଥିବା ଚୁମ୍ବକର ପ୍ରଭାବରେ କୋଣାର୍କ ସମୁଦ୍ର ତଟ ଦେଇ ଯାଉଥିବା ଜାହାଜମାନଙ୍କର ନାଭିଗେସନ୍ ସିଷ୍ଟମ୍ କାମ କରିବା ବନ୍ଦ କରିଦେଉଥିଲା, ଯାହାଦ୍ୱାରା ସମୁଦ୍ର ଭିତରେ ଦିଗ ଜାଣିବା ଅସମ୍ଭବ ହୋଇପଡ଼ୁଥିଲା। ତେଣୁ ୟୁରୋପୀୟ ନାବିକମାନେ ଚୁମ୍ବକଟିକୁ ବାହାର କରି ନେଇଯାଇଥିଲେ ବୋଲି କୁହାଯାଏ। କ'ଣ ଆପଣ ଜାଣନ୍ତି, ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ବିଶାଳ ଅରୁଣ ସ୍ତମ୍ଭ ପ୍ରଥମେ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଥିଲା, ଯାହାକୁ ପରେ ସେଠାରୁ ନେଇ ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ସ୍ଥାପନ କରାଯାଇଥିଲା? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।